ଏକ ଜଙ୍ଗଲରେ ସିଂହଟିଏ ରହୁଥିଲା। ଥରେ ସେ ଜଙ୍ଗଲ ସାରା ଶିକାର ଖୋଜି ବୁଲିଲା, କିନ୍ତୁ କୌଣସି ହେଲେ ଶିକାର ତାକୁ ମିଳିପାରିଲା ନାହିଁ। ସିଂହଟିଏ ଭୋକରେ ଆକୁଳ ହେଉଥିଲା ଓ ଚାହୁଁଥିଲା ଯେ କୌଣସି ଭାବେ ଶିକାରଟିଏ ତାକୁ ମିଳିଯାଉ। ସେହି ସମୟରେ ତାର ଦୃଷ୍ଟି ଗୋଟିଏ ଗୁମ୍ଫା ଉପରେ ପଡ଼ିଲା। ସେ ଭାବିଲା, ଗୁମ୍ଫାରେ କେହି ନା କେହି ପଶୁ ନିଶ୍ଚୟ ଥିବ। ତାକୁ ମାରି ନିଜର ଭୋକ ଶାନ୍ତ କରିନେବି। ଏହା ଭାବି ସେ ଗୁମ୍ଫା ଭିତରକୁ ଚାହିଁଲା, ହେଲେ ଗୁମ୍ଫା ଖାଲି ପଡ଼ିଥିଲା। ସେଥିରେ ରହୁଥିବା ପଶୁ ସେଠାରୁ ଚାଲି ଯାଇଥିଲା। ସିଂହ ଭାବିଲା ଯେ ଏହି ଗୁମ୍ଫାରେ କେହି ନା କେହି ପଶୁ ରହୁଥିବ ନିଶ୍ଚିତ। ରାତିରେ ବିଶ୍ରାମ ନେବା ପାଇଁ ସେ ନିଶ୍ଚୟ ଫେରିବ। ଏହା ଭାବି ସିଂହ ଗୁମ୍ଫା ଭିତରକୁ ପଶିଗଲା ଓ ସେହି ଗୁମ୍ଫାରେ ଲୁଚିକରି ବସିଲା। ଆଉ ସେହି ଗୁମ୍ଫାଟି ଗୋଟିଏ ଗଧିଆର ଥିଲା। ସଞ୍ଜ ହେବା କ୍ଷଣି ଗଧିଆ ନିଜର ଘରକୁ ଫେରିଲା। ସେ ନିଜର ଗୁମ୍ଫା ଭିତରକୁ ପଶିବାକୁ ଯାଉଥିଲା। ହଠାତ୍ ଭୟରେ ଛିଡ଼ା ହୋଇ ରହିଗଲା। ତାକୁ ସିଂହର ପାଦ ଚିହ୍ନ ଦେଖାଯାଉଥିଲା। ଗଧିଆ ଭାବିଲା, ସିଂହର ଗୁମ୍ଫାରେ ପଶିବାର ପାଦ ଚିହ୍ନ ତ ଦେଖାଯାଉଛି, କିନ୍ତୁ ତାର ଫେରିବାର ପାଦ ଚିହ୍ନ ନାହିଁ। ଏହାର ଅର୍ଥ ହେଉଛି ଯେ ସିଂହ ଏବେ ମଧ୍ୟ ଗୁମ୍ଫା ଭିତରେ ବସି ମୋର ଫେରିବାର ଅପେକ୍ଷା କରି ରହିଛି। ଗଧିଆର ତୀବ୍ର ଜ୍ଞାନ ଥିଲା। ସେ ଏହା ଜାଣିବା ପାଇଁ ସିଂହ ଭିତରେ ଅଛି କି ନାହିଁ ଗୋଟିଏ ଉପାୟ ଭାବିଲା। ସେ ଗୁମ୍ଫାର ବାହାର ପଟୁ ଶବ୍ଦ କଲା, ଗୁମ୍ଫା ହେ ଗୁମ୍ଫା, ମୁଁ ଆସିଗଲିଣି। ସିଂହଟି ଗଧିଆର ସ୍ୱର ଶୁଣି ଆହୁରି ସ୍ଥିର ହୋଇ ବସିଗଲା। ଗଧିଆ ଦ୍ୱିତୀୟ ଥର ଶବ୍ଦ କଲା, ଗୁମ୍ଫା ଓ ଗୁମ୍ଫା, ଆଜି ତୁମେ ଚୁପ୍ କାହିଁକି ଅଛ? ମୋ କଥାରେ ଉତ୍ତର କାହିଁକି ଦେଉନାହଁ? କିନ୍ତୁ ଭିତରୁ କାହାର ସ୍ୱର ଶବ୍ଦ ଆସିଲା ନାହିଁ। ସିଂହ ସମ୍ପୂର୍ଣ୍ଣ ଭାବେ ସଜାଗ ହୋଇ ବସିଗଲା। ଓହୋ, ଲାଗୁଛି ଆଜି ମୋ ଗୁମ୍ଫା ମୋ ଉପରେ ରାଗି ଯାଇଛି, ମୋ କଥାର ଉତ୍ତର ଦେଉନାହିଁ। ଗଧିଆ ଯେମିତି ସିଂହକୁ ଶୁଣାଉଥିବାର କହିଲା, ଶୁଣ ଗୁମ୍ଫା, ଯଦି ଏଥର ମଧ୍ୟ ତୁମେ କୌଣସି ଉତ୍ତର ନ ଦିଅ, ତେବେ ମୁଁ ଏହି ସ୍ଥାନ ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଆଉ କୌଣସି ନୂଆ ଗୁମ୍ଫା ଖୋଜି ନେବି। ସିଂହ ଭାବିଲା ଯେ ଏହି ଗୁମ୍ଫା ନିଶ୍ଚୟ କଥା କହୁଥିବ। ଏଣୁ ମୁଁ ଏହି ଗୁମ୍ଫା ସ୍ୱରରେ ଗଧିଆକୁ ଉତ୍ତର ଦେଇଦେବି। ଯଦି ମୁଁ ଚୁପ୍ ରହିବି, ତେବେ ଗଧିଆ ଗୁମ୍ଫାରେ ପଶିବ ନାହିଁ ଏବଂ ଶିକାର ମୋ ହାତରୁ ଖସି ଚାଲିଯିବ। ଏହା ବିଚାର କରି ସେ କ୍ଷୀଣ ସ୍ୱରଟିଏ ନିଜ ମୁହଁରୁ ବାହାର କଲା। ସିଂହର ସ୍ୱର ଗୁମ୍ଫା ମଧ୍ୟରେ ପ୍ରତିଧ୍ୱନିତ ହୋଇ ବହୁତ ଜୋରରେ ଗୁଣୁଗୁଣୁ ହୋଇ ଉଠିଲା। ଏହା ଯଥେଷ୍ଟ ଥିଲା। ଗଧିଆ ନିଜର ଜୀବନ ବଞ୍ଚାଇବାକୁ ସେଠାରୁ ଦୂରେଇ ଗଲା। ଯାଉ ଯାଉ ସେ ଭାବିଲା, ଏହା ଭଲ ହେଲା ଯେ ଗୁମ୍ଫା କଥା କହିବାର ଉପାୟ ମୋତେ ମିଳିଲା, ନହେଲେ ସିଂହ ନିଶ୍ଚୟ ମୋତେ ଚିରି ଖାଇଯାଇଥାନ୍ତା। ଏହି ଗପଟିରୁ ଆମେ ଶିଖିବାକୁ ପାଇଲେ ଯେ ଚତୁର ଲୋକ ନିଜ ବୁଦ୍ଧି ବଳରେ ମହାବିପଦରୁ ଉଦ୍ଧାର ପାଇଥାଏ।